Welcome କରୁଛି ଓଡ଼ିଆ ଷ୍ଟୋରି ଦିନେଶ। ମୁଁ ନେଇ ଆସିଛି ଆଉ ଗୋଟେ ନିଆରା କାହାଣୀ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଯେଉଁ ମୁଁ କାହାଣୀ ନେଇ ଆସିଛି, ସେ ସବୁଠୁ ନିଆରା। ଗରିବ ପୁଅର ସ୍ୱପ୍ନ। ଗାଁର ଶେଷ ସୀମାର ଜଙ୍ଗଲ ପାଖରେ ଥିବା ଏକ ଭଙ୍ଗା ମାଟି ଘର। ସେଇ ଘରରେ ରହୁଥିବା ଗୋଟିଏ ଗରିବ ପୁଅ, ନାଁ ତାର ମନୋଜ। ବାପା ଛୋଟବେଳୁ ମରିଯାଇଥିଲେ। ମା ଦିନେ ଅନ୍ୟ ଘରେ ମଜୁରୀ କରୁଥିଲା। ରାତିରେ କାନ୍ଦି କାନ୍ଦି ଶୋଇଯାଉଥିଲା। ମନୋଜ ଦେଖୁଥିଲା ମାର ହାତ, ଫାଟିଥିବା ଚର୍ମ, ଆଖିର ଅଶ୍ରୁ ଆଉ ମନର ଯନ୍ତ୍ରଣା। ସ୍କୁଲକୁ ସେ ନିୟମିତ ଯାଉଥିଲା, କିନ୍ତୁ ପାଖରେ ନଥିଲା ଭଲ ଜୋତା, ନା ଥିଲା ଭଲ ବହି ଖଣ୍ଡେ। ସାଙ୍ଗସାଥିମାନେ ବହୁତ ହସୁଥିଲେ, ମଜା କରୁଥିଲେ ତାକୁ ଦେଖିକି। ମନୋଜ କିଛି କହୁନଥିଲା। ସେ ମନେ ମନେ କହୁଥିଲା, "ଆଜି ମୁଁ ଗରିବ ଅଛି, କିନ୍ତୁ ଆସନ୍ତାକାଲି ନୁହେଁ। ମୋର ପରିଶ୍ରମ ଏବଂ ମୋର ସଂଘର୍ଷ ଦ୍ୱାରା ମୁଁ ନିଶ୍ଚୟ ଜିତିବି।" ପଢ଼ା ପରେ ସେ ଚା ଦୋକାନରେ କାମ କରୁଥିଲା। ଗ୍ଲାସ୍ ଧୋଇବା, ଚା ପକେଇବା, ଲୋକଙ୍କ କଥା ଶୁଣିବା, ତାର ଦିନେ ସେଇଠୁ କଟୁଥିଲା। ରାତିରେ ଲଣ୍ଠନ ଆଲୋକରେ ମା ପାଖରେ ବସି ପଢ଼ୁଥିଲା। ମା କହୁଥିଲା, "ପୁଅ, ପଢ଼। ମୋ ଜୀବନ ଅନ୍ଧାର, ତୁ ମୋର ଆଲୋକିତ ହେବୁ।" ସେଇ କଥା ମନୋଜ ହୃଦୟରେ ଆଗୁନ ଜାଳିଦେଲା। ସେ ମନରେ ବହୁତ ସ୍ୱପ୍ନ ଦେଖିଲା ଏବଂ ମାର କଥାକୁ ଶୁଣି ସେ ଆଗକୁ ବଢ଼ିବା ପାଇଁ ଇଚ୍ଛୁକ ହେଲା। ଦଶମ ଶ୍ରେଣୀର ପରୀକ୍ଷା ଆସିଲା। ପରୀକ୍ଷା ପୂର୍ବ ରାତିରେ ମା ଗୁରୁତର ରୋଗୀ ହେଲେ। ଟଙ୍କା ନଥିଲା ଔଷଧ ପାଇଁ। ମନୋଜ ରାତି ଭରି କାନ୍ଦିଲା। କିନ୍ତୁ ସକାଳେ ମା କହିଲେ, "ପରୀକ୍ଷାକୁ ଯା, ମୋ ଲାଗି ନୁହେଁ, ତୋ ନିଜ ସ୍ୱପ୍ନ ପାଇଁ। ତୋ ନିଜ ସ୍ୱପ୍ନ ତିଆରି କର।" କାନ୍ଦୁଥିବା ଆଖିରେ ମନ ଦୃଢ଼ କରି ମନୋଜ ପରୀକ୍ଷା ଦେଲା। ରେଜଲ୍ଟ ଆସିଲା, ଗାଁରେ ହଲଚଲ ପକେଇଲା। ମନୋଜ ଜିଲ୍ଲାର ଟପର। ସେଇଦିନ ଗରିବ ମାଟି ଘର ଆଗରେ ଲୋକମାନେ ଭିଡ଼ କଲେ। ସେମାନେ ହସୁଥିଲେ, ସେମାନେ ଆଜି ଶୁଭେଚ୍ଛା ଦେଉଥିଲେ। ମନୋଜ ମାର ହାତ ଧରି କହିଲା, "ମା, ଏଇ ସଫଳତା କେବଳ ତୋରି ପାଇଁ।" ଗରିବ ଦୋଷୀ ନୁହେଁ ଆଜ୍ଞା, କିନ୍ତୁ ହାର ମାନିବା ଦୋଷ। ଯିଏ ସ୍ୱପ୍ନ ଦେଖେ ଏବଂ ସଂଘର୍ଷ କରେ, ଭଗବାନ ତାକୁ ଦିନେ ନା ଦିନେ ବହୁତ ଉପରକୁ ଉଠେଇଥାନ୍ତି ଏବଂ ସବୁବେଳେ ତା ପାଖରେ ଥାଆନ୍ତି। କିନ୍ତୁ କର୍ମ କର, ଭଗବାନଙ୍କୁ ଡାକ। ଏବଂ କର୍ମ ନ କରି ଭଗବାନଙ୍କୁ ଡାକିଲେ ଭଗବାନ କେବେ ବି ଶୁଣନ୍ତି ନାହିଁ। ଭଗବାନ ତୁମକୁ ଦୁଇ ହାତ ଦେଇଛନ୍ତି, ଦୁଇ ଗୋଡ଼ ଦେଇଛନ୍ତି ଏବଂ ଆପଣଙ୍କ ପାଖରେ ହିଁ ଅଛନ୍ତି। ତ ଆଗ କର୍ମ କର, ତାପରେ ଭଗବାନଙ୍କୁ ଡାକ। ତ ସାଙ୍ଗମାନେ, ଏଇ ଭିଡ଼ିଓରୁ ଆପଣମାନେ କ'ଣ ଶିଖିଲେ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆପଣଙ୍କ ଲାଇକ୍, ମୁଁ ଲାଇକ୍ କଲେ ମୁଁ ନିଶ୍ଚୟ ମୋଟିଭେଟ୍ ହେଇକି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ରହିଲି, ଜୟ ଜଗନ୍ନାଥ।